ମୋ ଜେଜେମା ଶାଶୁଘରକୁ ଆସିଥିଲା ସବାରିରେ, ବୋଉ ଶଗଡ଼ ଡୋଲିରେ, ମୁଁ ଆସିଲି କାର୍‌ରେ, ମୋ ଝିଅ ଉଡ଼ାଜାହାଜରେ, ମୋ ନାତୁଣୀ ଉଡ଼ିଗଲା ଅନ୍ତରୀକ୍ଷକୁ ହନିମୁନ୍ ଟ୍ରିପ୍‌ରେ। ମୋ ଜେଜେମା କାଳକ ବିତାଇଲା ମାଟି ଘରେ, ପକ୍କା ଘରେ ରହିଲା ବୋଉ, ମୁଁ ରହିଲି ମୋଜାଇକ୍ ଘରେ, ଝିଅର ଘର ହେଲା ମାର୍ବଲ, ମୋ ନାତୁଣୀ ଘରେ ମିଶା ହେଲା ଗ୍ରାନାଇଟ୍ର ଗ୍ରେନ୍। ଜେଜେମା ପିନ୍ଧୁଥିଲା ବହଳ ଖଦି, ସାଧା କରି ପିନ୍ଧିଲା ବୋଉ ମଠା ଆଉ ଲୁଗା, ମୁଁ ପିନ୍ଧିଲି ଭଳିକି ଭଳି ଶାଢ଼ୀ କୁଞ୍ଚ କରି, ଝିଅ ପିନ୍ଧିଲା ସାଲୱାର କମିଜ ଜିନ୍ସ ଟପ୍ସ, ମୋ ନାତୁଣୀ ପିନ୍ଧୁଛି ସ୍କିନ୍ ଫିଟିଂ ଟି ସାର୍ଟ ସର୍ଟ୍ସ। ମୋ ଜେଜେମା ରାନ୍ଧୁଥିଲା କାଠ ଚୁଲିରେ, ବୋଉ ହିଟର ଆଉ କୋଇଲା ଚୁଲାରେ, ମୁଁ ରାନ୍ଧିଲି ଗ୍ୟାସ୍ ଚୁଲିରେ, ମୋ ଝିଅ ମାଇକ୍ରୋୱେଭ୍ ଓଭାନରେ, ନାତୁଣୀ ମୋର ଅଧା ଦିନ ଘର ଚଳାଏ ଡବା ଖାଦ୍ୟରେ। ଜେଜେବାପାଙ୍କୁ କିଛି କହିବାର ଥିଲେ ସକାଳୁ ଲଣ୍ଠନ ଲିଭିବା ଯାଏଁ ସେମିତି ଅପେକ୍ଷା ଥାଏ ଜେଜେମା କିଛି କହିବାକୁ। କାନ୍ଥ ବାଡ଼କୁ କହିଲା ପରି ବୋଉ କଥା ହୁଏ ବାପାଙ୍କ ସହିତ, ଏଇ ଶୁଣ ମ, ହେଟି ଶୁଣୁଛ, ଏମିତିରେ ମୁଁ କଥା ହୁଏ ୟାଙ୍କୁ, ମୋ ଝିଅ ଜୋଇଙ୍କୁ ଡାକୁଥାଏ ତାଙ୍କ ନାଁ ଧରି, ନାତୁଣୀ ମୋର ନାତୁଣୀ ଜୋଇଙ୍କୁ ଡାକ ପକାଏ ହାଇ ହନି ଉଚ୍ଚାରଣ କରି। ଜେଜେମା ଜେଜେବାପାଙ୍କ ଆଗରେ କଥା କହୁଥିଲା ମୁହଁରେ ଓଢ଼ଣା ପକାଇ, ଅଧା କଥା ଛାତିରେ ଲୁଚାଏ, ବୋଉ କହିଲା ବାପାଙ୍କ କଥାରେ ସ୍ୱର ମିଳାଏ। ମୁଁ ପ୍ରଶ୍ନ ଉଠାଇଲି ୟାଙ୍କର ଅନେକ କଥାରେ, ମୋ ଝିଅ ଜୋଇଙ୍କର କଥା କାଟିବାକୁ ଲାଗିଲା ସାମ୍ବିଧାନିକ ଯୁକ୍ତିରେ, ମୋ ନାତୁଣୀ କଥା କଥାକେ ହକ୍ ଆଦାୟ କରି ନାତୁଣୀ ଜୋଇଁଠୁ। ଜେଜେମା ଥିଲା ଛୁଆ ଦେବାର ଯନ୍ତ୍ର, ବୋଉର ପିଲାଙ୍କ ସଂଖ୍ୟା କମି ଆସିଲା, ମୋ କୋଳକୁ ଦୁଇଟି ସନ୍ତାନ ଯଥେଷ୍ଟ, ମୋ ଝିଅ କୋଳରେ ଏକୋଇର ଭଳା ବିଶିକେଶନ, ମୋ ନାତୁଣୀ ମା ହେବା ପାଇଁ ଭଡ଼ାରେ ଖୋଜୁଛି ଜରାୟୁ। ଜେଜେମା ମୁହଁ ଧୋଉଥିଲା ବନମାଟିରେ, ବୋଉ ବଟା ହଳଦୀରେ, ମୁଁ ଧୋଇଲି ମୁହଁ ସାବୁନରେ, ମୋ ଝିଅ ଫେସ୍ୱାଶରେ, ନାତୁଣୀ ଫେସ୍ ପ୍ୟାକ୍ ମଡ଼ାଏ ଷ୍ଟିମ୍ କରା ମୁହଁରେ। ଜେଜେମା ଥିଲା ବହୁ କୁଟୁମ୍ବୀ, ବୋଉ ପେଢ଼ି ହେଉଥିଲା ଗହଳି ଘରେ, ଖୋଜା ଲୋଡ଼ାରେ ମୁଁ ରହୁଥିଲି ଶାଶୁ ଘରେ, ପୁଣି ମୋ ପାଖେ ରହୁଥିଲେ ଶାଶୁ ଶ୍ୱଶୁର ବେଳ ଅବେଳରେ, ମୋ ଝିଅ ରଖୁଛି ତା ଶାଶୁ ଶ୍ୱଶୁରଙ୍କୁ ଗୁଞ୍ଜା ରୁଅ ପରି ଭାଗବଣ୍ଟାର ପାଳି ଅନୁସାରେ, ନାତୁଣୀ ଅଗ୍ରିମ ବ୍ୟବସ୍ଥା କରିସାରିଛି ଜରା ନିବାସର ତା ଶାଶୁ ଶ୍ୱଶୁରଙ୍କ ଜରାକାଳ ପାଇଁ। ଜେଜେମାର ଚିନ୍ତା ଚଳଣୀ ସବୁ ଆଣ୍ଟିକ୍ ପଦବାଚ୍ୟ, ବୋଉର ରୂଢ଼ିବାଦୀ ମୋର ଆଧୁନିକ, ଝିଅର ଚେତନା ଅତ୍ୟାଧୁନିକ, ମୋ ନାତୁଣୀର କଥା କାର୍ଯ୍ୟ ସବୁ ଉତ୍ତର ଆଧୁନିକ। ପିଢ଼ିରୁ ପିଢ଼ିକୁ ଡେଇଁ ପୁରୁଣାକୁ ଦଳି, ନୂଆକୁ ସଂଖୋଳି ବଦଳି ଯାଉଛି ସମୟର ସ୍ରୋତ, ମୋ ଜେଜେମାରୁ ନାତୁଣୀ ପର୍ଯ୍ୟନ୍ତ ବଦଳି ଯାଉଛି ସମୟର ସ୍ରୋତ, ମୋ ଜେଜେମାରୁ ନାତୁଣୀ ପର୍ଯ୍ୟନ୍ତ।